Hello guys, welcome to my new vlog. ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ବୁଲିବାକୁ ଆସିଲି। ଆଉ ରୁମ୍ରେ ରହି ରହି ବିଜାର ଲାଗିଲା, ତେଣୁ କରିକି ମୁଁ ବୁଲିବାକୁ ଟିକେ ଆସିଲି ବେତାଗୁଡ଼ା ଲାଇନ୍କୁ। ଆଉ ଏପଟେ ଶାନ୍ତି ଜାଗା, ଟିକେ ଦେଖିବାକୁ ବଢ଼ିଆ ଲାଗୁଛି। ଆଉ ସେପଟେ ଗାଈ ଗୋରୁ ସବୁ ଚରୁଛନ୍ତି। ଆଉ ଏଇଟା ସବୁ ପ୍ଲଟ୍ ହେଇଛି ଆଉ କି ବିକ୍ରି ହେବ ପରା। ଯଦି ଆପଣମାନେ କିଏ କିଣିବାକୁ ଚାହୁଁଛନ୍ତି, ଆସିବେ ଏଇଠି। ଆଉ ଦେଖିପାରୁଥିବେ କେତେ ଶାନ୍ତି ଜାଗା। ଆଉ ସେ ଟାଉନକୁ ଗଲେ ପୁରା କେତେ ସାଉଣ୍ଡ ହେଉଛି, ନଏଜ୍ ପଲ୍ୟୁସନ୍ ହେଉଛି, ଏୟାର ପଲ୍ୟୁସନ୍ ହେଉଛି, ରହିବାକୁ ଭଲ ଲାଗୁନି। ଆଉ ଏଇଠି ଆସିଲେ ଟିକେ ମନ ଶାନ୍ତି ହେଇଯାଉଛି। ଗାଈ, ମୁଁ ବର୍ତ୍ତମାନ ଏପଟ ସାଇଡ଼କୁ ପଳାଇଲି। ଗାଈ ଗୁଡ଼ାକ ସେପଟେ ଯାଉଛନ୍ତି। ସନ୍ଧ୍ୟା ବି ହେଇଗଲାଣି। ଆଉ ପ୍ଲଟଟା ଦେଖନ୍ତୁ କେତେ ବଡ଼, ଆଉ ଅନର କେତେ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି। ଆଉ ଦେଖିଲେ ପୁରା ଆଖି ଲାଗିଯାଉଛି, ସତିକି ଯେମିତି ପାର୍କକୁ ଆସିଲା ପରେ ଲାଗୁଛି। ସେ ଯାଇ ଦେଖନ୍ତୁ। ଆପଣମାନେ ଯଦି କିଏ ଏମିତିକା ଜାଗାରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଆସନ୍ତୁ ଆଉ ଏଇଠି ଟିକେ ଭିଜିଟ୍ କରନ୍ତୁ। ଆଉ ଏଇଠି ପ୍ଲଟ୍ ଗୁଡ଼ାକ ଦେଖନ୍ତୁ, କେମିତି ଲାଗୁଛି ଦେଖନ୍ତୁ। ସେଠି କେତେ ବଡ଼ ଜାଗା। ସନ୍ଧ୍ୟା ମୋମେଣ୍ଟ ହେଲେ ସୁଲୁ ସୁଲୁ ପବନ ଆସିବ ଆଉ ରହିବାକୁ ବି ଭଲ ଲାଗିବ। ଏବେ କେତେ ସୁନ୍ଦର ଦେଖାଯାଉଛି। ଆଉ କିଛି ଦିନ ଗଲା ପରେ ଏଗୁଡ଼ାକରେ ସବୁ ଘର ବନି ଯାଇଥିବ ଆଉ ବଡ଼ ବଡ଼ ବିଲ୍ଡିଂ ବନି ଯାଇଥିବ, ଦେଖିବାକୁ ବି ସୁନ୍ଦର ଲାଗିବନି। ଯଦି ସେମିତି ଘର ଜାଗା 2 ମହଲା 3 ମହଲା ଯଦି ହଉଛି, ତାହେଲେ ତ ବଢିଆ ଦେଖାଯିବ। ଆଉ କେତେ ସୁନ୍ଦର ଜାଗା ଏଇଟା, ବେତାଗୁଡ଼ା ଲାଇନ୍। ଆଉ ସେଇଠି କ୍ଷୀର ଫ୍ୟାକ୍ଟ୍ରି ଅଛି। କ୍ଷୀର ଫ୍ୟାକ୍ଟ୍ରି ସାଇଡ଼ରେ ଏଇଟା ସେ ଦେଇକି ଆଇବାକୁ ପଡ଼ୁଛି ସେ ରାସ୍ତାରେ। ଆପଣମାନେ ଯଦି ପ୍ଲଟ୍ କିଣିବା ପାଇଁ ବୋଲିକି ଅସ୍ତବ୍ୟସ୍ତ ହେଉଛନ୍ତି, ତାହେଲେ ଏଇଠି ଆସନ୍ତୁ ଆଉ କିଣି ନେବେ। ଆଉ ମାଲିକ କେତେ ସଜାଡ଼ିକି ରଖିଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ମୁଁ ସେ ସାଇଡ଼ରେ ଥିଲି, ତାର ଅପୋଜିଟ୍ରେ ମୁଁ ଆସିକି ଏଠି ଭିଡ଼ିଓ ବନଉଛି। ସେ ଅଙ୍କଲ ଏବେ କାମ କରୁଛନ୍ତି, ଘାସ ଉପଡ଼ାଉଛନ୍ତି ନା କ'ଣ। ଆଉ ମୁଁ ଏପଟେ ଅଛି। ଏପଟେ ଏଇଟା ଲାଷ୍ଟ ଆଉ ସେପଟେ ହେଲା ଏଣ୍ଟ୍ରି। ତ ଆଜିର ବ୍ଲଗ୍ ହେତିକି। ଆଉ ଆପଣମାନେ କେମିତି ଲାଗିଲା, ନିହାତି ସେୟାର ଆଣ୍ଡ କମେଣ୍ଟ, ତା ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନିହାତି ଭାବରେ ଏନ୍ଜୟ କରିବେ ବୋଲି ମୁଁ ଆଶା କରୁଛି।